ସେଦିନ ଥାଏ ମଙ୍ଗଳବାର। ଭାରତୀୟ ସେନାରେ ଥିବା ସ୍ୱାମୀ ସଚ୍ଚିଦାନନ୍ଦ ଛୁଟିରେ ଆସି ସେଦିନ କର୍ମକ୍ଷେତ୍ରକୁ ଫେରିବାର ପ୍ରସ୍ତୁତିରେ ଲାଗିଥାନ୍ତି। ବିଦାୟ ସମୟ ପାଖେଇ ଆସୁଥାଏ। ଅନ୍ୟପଟେ ପତ୍ନୀ ନିବେଦିତାଙ୍କ ମନ ବ୍ୟଥିତ ହେଉଥାଏ। ଘରେ ସମସ୍ତେ ଥାନ୍ତି। ହୋଲି ପାଇଁ ପରିବେଶ ବେଶ ଉତ୍ସବ ମୁଖର ଥାଏ। ସ୍ୱାମୀ ସ୍ତ୍ରୀ ଉଭୟେ ଉଭୟଙ୍କୁ ରଙ୍ଗ ବୋଳି ପରସ୍ପର ପ୍ରତି ସମ୍ଭାଷଣ ଜଣାନ୍ତି। ଲାଲ ଅଭିରରେ ରଙ୍ଗାୟିତ ହୋଇଥିଲା ସଚ୍ଚିଦାନନ୍ଦଙ୍କ ମନ। କିନ୍ତୁ କିଏ ବା ଜାଣିଥିଲା ଯେ ଏହି ପର୍ବ ସଚ୍ଚିଦାନନ୍ଦଙ୍କ ଜୀବନରେ ପାଲଟିବ ଶେଷ ପର୍ବ। ଦୁଇ ବର୍ଷର କୁନି ପୁଅ ସୌମ୍ୟ ପତ୍ନୀ ନିବେଦିତା ଓ ପରିବାରଠାରୁ ସେଦିନ ବିଦାୟ ନେଇ ଭାରି ମନରେ ଫେରିଥିଲେ ସତ। ହେଲେ ମନରେ ଥାଏ ଦେଶମାତୃକାର ସେବା ପାଇଁ ଉତ୍ସର୍ଗୀକୃତ ଭାବନା। ଆଗକୁ ମାଡ଼ି ଚାଲିଥାନ୍ତି ବୀର ସଚ୍ଚିଦାନନ୍ଦ। ପଛରେ ରହିଯାଇଥାଏ ଗାଁ ମାଟି, ପତ୍ନୀ ପୁଅ ଆଉ ମା। ସଚ୍ଚିଦାନନ୍ଦ ପତ୍ନୀ ନିବେଦିତାଙ୍କୁ କଥା ଦେଇଥିଲେ ପ୍ରତିଦିନକ ଅନ୍ତରରେ ସିଏ ଚିଠି ଲେଖିବେ। ଅନୁରୂପ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ପତ୍ନୀ। ତେଣେ ଯୁଦ୍ଧ ଆରମ୍ଭ ହୋଇଯାଏ। ପରିବାର ସହ ସମ୍ପର୍କ ରଖି ହେଉନଥାଏ। ସେ ସମୟରେ ମୋବାଇଲ ନଥାଏ, କେବଳ ଯାହା ଚିଠି ଆଉ ଟେଲିଗ୍ରାମ ଜରିଆରେ ବାର୍ତ୍ତା ବିନିମୟ। ଅନ୍ୟପଟେ ଯୁଦ୍ଧ ପାଇଁ ଏସବୁ ସେତେଟା ସମ୍ଭବ ହୋଇପାରିନଥାଏ। ଦେଶ ପାଇଁ ଆଉ ଜାତି ପାଇଁ ସଚ୍ଚିଦାନନ୍ଦ ମଲ୍ଲିକ ଶହୀଦ ହୋଇଯାଇଛନ୍ତି। ଆଜି 22 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ କନିକା ବ୍ଲକ ତରଫରୁ, ଏ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଶହୀଦ ସ୍ତମ୍ଭ ପାଖରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ତାଙ୍କ ପାଇଁ ଏ ଅଞ୍ଚଳ ଗର୍ବିତ ମଧ୍ୟ, ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମୁଁ କିଛି ଦିନ ତଳେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ୱାରିଅର ମନୁମେଣ୍ଟ ଆମର ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ସେଠି ଦେଖିଲି ଯେ ସଚ୍ଚିଦାନନ୍ଦଙ୍କର ମୂର୍ତ୍ତି ରହିଛି ଏବଂ ତାଙ୍କ ନାଁ ଲେଖା ହେଇଛି। ମୁଁ ଭାରି ଖୁସି ଲାଗିଲା ମୋତେ, କାରଣ ଆମ ପାଣି ପବନରେ, ଖରସ୍ରୋତା ପାଣି ପବନରେ ବଢ଼ିଥିବା ଯେଉଁ ପିଲାଟି, ସେ ତା ନାଁ ଦିଲ୍ଲୀ ଦରବାରରେ ଦେଖି ଏବଂ ହଜାର ହଜାର ଲୋକ ଦେଖୁଛନ୍ତି, ବିଦେଶରୁ ମଧ୍ୟ ଲୋକ ଆସି ଦେଖୁଛନ୍ତି। ମୁଁ ଭାରି ଖୁସି ଲାଗିଲା। ମୁଁ ଗର୍ବ ଅନୁଭବ କଲି ଯେ ମୋ ମାଟିର ଛୁଆ ଆଜି ଦିଲ୍ଲୀ ଦରବାରରେ ତାର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ନରେନ୍ଦ୍ର ମୋଦି ତାକୁ ଉଦ୍ଘାଟନ କରୁଛନ୍ତି। ସମସ୍ତ ପ୍ରକାରର ପ୍ରତିକୂଳ ପରିବେଶ ସହିତ ସେନା ଦୃଢ଼ ଭାବରେ ଜବାବ ଦେବାକୁ ଛିଡ଼ା ହୋଇଥିଲେ। ଚତୁର୍ଥ ଥର ପାଇଁ ଭାରତ ପାକିସ୍ତାନ ସୈନ୍ୟ ସହିତ ଯୁଦ୍ଧଭୂଇଁରେ ମୁକାବିଲା କରୁଥିବା ବେଳେ ଟଳି ପଡ଼ୁଥାନ୍ତି ଜଣକ ପରେ ଜଣେ ଯବାନ। କାର୍ଗିଲର ସେହି ବରଫ ପାହାଡ଼ ଉପରେ ଅଦମ୍ୟ ସାହସ ପ୍ରଦର୍ଶିତ କରିଥିଲେ 12 ମହାର ରେଜିମେଣ୍ଟର ନାୟକ ସଚ୍ଚିଦାନନ୍ଦ ମଲ୍ଲିକ। ସଚ୍ଚିଦାନନ୍ଦ ଏମିତି ଏକ ବୀର ଥିଲେ ଯିଏ 9 ଅନୁପ୍ରବେଶକାରୀଙ୍କୁ ଏକା ମାଟିରେ ଚଟେଇ ଦେଇଥିଲେ। ଶେଷରେ ସେହି ଅଶୁଭ ବେଳା ଆସି ପହଞ୍ଚେ। ସେଦିନ ଥାଏ ଜୁନ୍ 28 ଯୁଦ୍ଧ କ୍ଷେତ୍ରରେ ଶତ୍ରୁଙ୍କ ଗୁଳି ବୀରଙ୍କ ଛାତି ଭେଦ କରେ, ବହିଯାଏ ଧାରଧାର ରକ୍ତ। ସାଥୀମାନେ ବୀରଙ୍କ ପାଖରେ ଅଟକି ଯାଆନ୍ତି, ଚିତ୍କାର କରନ୍ତି ସଚ୍ଚିଦାନନ୍ଦ, କୁହନ୍ତି ମୁଝେ ଛୋଡ଼ୋ ଆଗେ ବଢ଼ୋ। ତାପରେ ନିରବି ଯାଆନ୍ତି ଓଡ଼ିଶା ମାଟିର ବୀର ସଚ୍ଚିଦାନନ୍ଦ। ମୃତ୍ୟୁର 4 ପରେ ପରିବାରକୁ ମିଳେ ଖବର। ଶହୀଦଙ୍କ ଶବ ଗାଁରେ ପହଞ୍ଚିବା ବେଳକୁ ଯାଜପୁରଠାରୁ କେନ୍ଦ୍ରାପଡ଼ା ଯାଏ ହଜାର ହଜାର ଲୋକ ଉପସ୍ଥିତ ରହି ଶହୀଦ ସଚ୍ଚିଦାନନ୍ଦଙ୍କୁ ଜଣାନ୍ତି ଅନ୍ତିମ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହୁଏ ବୀରଙ୍କର ଶବ ସତ୍କାର।